नमस्कार बंधुगण, ये चिन्मय कुमार दास आपण मानंकु स्वागत करुचि एही चैनल को। जय जगन्नाथ। बंधुगण, आज विषय वस्तु होचि पेट किपरि कमाइबा। निश्चय एटा समस्तंक पई काम आसिबो, कारण पेट आजिकालिका प्रेस्टिजर सवाल हो जाइछि जे आमे समस्ते चाहू केमिति हिरो भळिया स्मार्ट लुकिंग। तेणु से लुकिंग भितरे ये जो मध्यम अवस्था टी आमको ठेले कर बाहर को बाहरी पड़े, तेणु यहाँ मो प्रेस्टीज टे हम्पर करें। निश्चय समस्त को न चाहिए पेट तो बढ़ी बढ़ी जाऊँगी, तेणु पेट बढ़वर कारण आम निश्चय जानवा दरकार जी कहीं पेट बढ़ुची, कौ कौ कारण जो पेट बढ़ुची, एवं जदि आम कंट्रोल करें पेटर चर्बी कंट्रोल हो। पेटर चर्बी आज जमा हेले सीना बढ़ ठीक अच्छे बंधुगण। तेज आम आलोचना करवा पेटर चर्बी बढ़वार कारण कौन, आसतु गोटे पर गोटे आम आलोचना कर चलवा। जे मुख्य जिनस हूँ शरीर रु विजात पदार्थ निष्कासन जदि न हो पारे। विजात पदार्थ निष्कासन हुए कौ कौ गोटे झाड़ द्वारा नहीं परिश्रा द्वारा एवं मल द्वारा। तो झाड़ द्वारा विजात पदार्थ बाहर के फिजिकाल एक्सरसाइज करवा, यदि आम फिजिकाल एक्सरसाइज हो न शारीरिक व्यायाम आम करूँगा झाल बहला भाया किसी कम करूँगा तालोले विजात पदार्थ निष्कासन हो पार ना। दे मल द्वारा अर्थात झाड़ा सफा जब ठीक से आम हो झाड़ा बस बा झाड़ा सफा यहाँ अलग जिनस आजा झाड़ा सफा किपर हे वीडियो पूर्व तैयारी कराई आप देखिपर जी झाड़ा सफा होना तेल से भिड देखिए तेरे जो पदक्षेप मान कहु अवलंबन करेंगे ठीक अच्छे। तेब झाड़ा आम दी थर गले भल सका सन्धार सूर्योदय पूर्व झाड़ा बसिले झाड़ा सफा होता है भल एवं सका उठू उठू बासी मुँह से मुँह न धोक से अगसा बाटे आम पा जब कुलकुल कर पीवा केते जेते आम पी परिवा जेते पी परिवा वज्रासन में बसवा वज्रासन में बसी गोटे ढोक पा ने कुलकुल कली ढोकिले पुणी गोटे ढोक ने ढोकिले एम पा पीवा मिनिमम 15 मिनट 20 मिनट समय आमको लगे। तेणु समय से दिख दबा वज्रासन में बस तापर देखा 5-10 मिनट भितर झाड़ा आमको नंघा माड़ब झाड़ा माड़ी जब प्रथम आम कई जन लोग झाड़ा मतलब माड़ थाए झाड़ा उठला मान धन बाड़े ठीक अच्छे। लैट्रिन गले लैट्रिन गले झाड़ा आम पेटर जहाँ मल अपरिष्कार पदार्थ अच्छे जहाँ एका थर के सफा होगा बोले किसी माने ना आरुरी रही था देखा पा पीवा पा पी सर देखा पुणी झाड़ा आउ थे माड़ब। तो ये आम शरीर विजात पदार्थ निष्कासन कर बट झाड़ा सफा हाँपाई आम कि साय कर तार हम प्रयोग करमी तुलसी हो कि महु हो ना कदमी हो पचला कदमी हो ना भंडा हो पुरिया भितर अमृत भंडा हो कंचा कदमी होती पर आम बेस खाइबा तो झाड़ा सफा आमर होता है। जदि आम गैस्ट्रिक ऑयली फूड आम बेस खाइबा खाऊबा तेज झाड़ा आम सफा हो नए कोष्ठकाठिन्य होता है। तेणु ऑयली फूड आम सप्ताह के गोटे थर खाई जदि खावाक प्रबल इच्छा तो सप्ताह के थरे ऑयली फूड हो बा गैसी फूड। गैसी फूड बोले कहले आम केतेक प्रकार खाद्य केते जन को बॉडी के सूट कर नथाय जथा जमती आम कह कखारु क्या सूट कर नथाय मटर क्या सुट कर नए जहाँ को जो जहाँ जो पदार्थ खाइले गैस होता है से अकॉर्डिंग टू हिज बॉडी कंडीशन तार शरीर क्यों प्रकार खाद्य खाइले गैस हो लक्ष्य कर प्रकार खाद्य न खाइले भल वर्जित कले। देन जदि आम अधिक मात्रा रे खाइबा बोले अधिक मात्रा आम केतले खाइथु जदि आम भोक बहुत समय रही जाऊ तेणु भोक आम कौन कर मानते शरीर को जितकी आवश्यक ताटू अधिक मात्रा खाइद किंबा जदि आइटम भल हो नादी दौ कसिकी किंबा गोटे भोजी भोजिकी जाइए भल भल 20-30 प्रकार आइटम हो 20-30 प्रकार आइटम तो होता आज्ञा टे चाकचुक पेट पूरी जीव जोटा भल हो पुणी बेसी खाइले।
ଅଧିକ ମାତ୍ରାରେ ଯଦି ଆମେ ଖାଇବା ତାହେଲେ ମଧ୍ୟ ପେଟରେ ଚର୍ବି ବଢ଼ିଥାଏ। ତାହେଲେ ଅଧିକ ମାତ୍ରାରେ ଆମେ ଜାଣିନେବା ଯେ ଆମର ଯେଉଁ ଖାଦ୍ୟ ଥଳି, ସେ ଖାଦ୍ୟ ଥଳିର ଆକାର ହେଉଛି କେଡ଼େ ବଡ଼, ନା ଆମ ହାତକୁ ମୁଠା କଲେ ତାର ଆକାର ଯେତିକି, ଯାହାର ଯିଏ ହାତକୁ ମୁଠା କରିବା ତାର ଆକାର ଯେତିକି, ତାର ଖାଦ୍ୟ ଥଳିର ଆକାର ମଧ୍ୟ ସେତିକି। ଚିନ୍ତା କରନ୍ତୁ, ଯଦି ଏଡ଼ିକିଟିଏ ହେଉଛି ଆମର ଆକାର, ଆମେ ଏତେ ଟମଟମାଟମ କରିକିରି ଭାତ ନ ଦେଇକିରି ଯେତେବେଳେ ଖାଉଛେ, ବା ପଖାଳ ବେଲେ କଂସା ଖାଉଛେ, ସେଇଥିରେ ଆମ ଘରମାନଙ୍କରେ ଆହୁରି ମଧ୍ୟ କହିବେ, ଆଉ ଟିକେ ଦେଉଛି, ଆଉ ଟିକେ ଦେଉଛି, ଆରେ ଭଲ ହେଇଛି, ତରକାରୀ ଭଜା ଟିକେ ଦେଉଛି, ନେ ଛଣାଛଣି କରିଛି, ଖାଇଦେବ ଜଣେ, ପେଟ ବଢ଼ିବନି ଆଜ୍ଞା, କ'ଣ ହେବ କହିଲେ। ଆମ ଘରମାନଙ୍କରେ ତ ଓଡ଼ିଆ ମାଆମାନେ, ବନ୍ଧୁବାନ୍ଧବ ମାନେ ଘରକୁ ଗଲେ ବି ଯାହା, ଘରେ ମଧ୍ୟ ସେୟା, ଯେ କ'ଣ କରନ୍ତି, କାମ ଏଇ ଆଦର ସ୍ନେହରେ ଯେଉଁ ଏତେ ଦିଅନ୍ତି, ଆଉ ଜ୍ୱଇଁ ପୁଅ ଯଦି ହେଇଥିବ ତାହେଲେ ତ ସଲା କଥା ହବ, କ'ଣ ନାନା ପ୍ରକାର ବ୍ୟଞ୍ଜନ ହବ, ଖାଉଥିବ ଦିନ ଯାକ ଖାଲି ଖାଉଥିବ। ଓକେ, ତ ଠିକ୍ ଅଛି, ତାହେଲେ ଆମେ ଆମର ଆକାର ଆମେ ଜାଣିଲେ ଏତିକି, ଆମେ କେତେ ତା ଦେହରେ ଭର୍ତ୍ତି କରୁଛେ ଚିନ୍ତା କର, ଫୁଲିବା ନା ନାହିଁ, ବେଲୁନରେ ଆମେ ଯେତେ ଏୟାର ଭର୍ତ୍ତି କରିବା ସେତେ ଫୁଲିବୁ, ସେମିତିଆ ଆମେ ଆମର ଖାଦ୍ୟ ଥଳିର ଆକାର ଯୋଡ଼ିକିରି ଆମେ ଭର୍ତ୍ତି କରୁଛୁ ବୋଧେ 4 ଗୁଣା, ତା ଭିତରେ ପେଟ ଫୁଲିବନି ନା କ'ଣ ହେବ ଆଜ୍ଞା। ତେଣୁ ଭୋକରେ ବିଷମ ରହିବାନି, ଭୋକରେ ଯଦି ବିଷମ ରହିବା ତାହେଲେ ଅଧିକା ଖାଇଯିବ। ତାହେଲେ ଆଉ ଗୋଟେ ଜିନିଷ କରିବା, ଆମେ ଖାଦ୍ୟ ଖାଇବା ପୂର୍ବର 30 ମିନିଟ୍ ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ଆମେ ଯଦି ପିଇବା, ପାଣି ସବୁବେଳେ ପିଇବା ମନେ ରଖୁଥିବା, ଯେ କୁଳୁକୁଳୁ କରି ପିଇବା, ଡକ ଡକ କରି ପିଇବା ନାହିଁ, ପାଣି ପିଇବା ପାଇଁ 5ରୁ 15 ମିନିଟ୍ ସମୟ ଆବଶ୍ୟକ ଅଟେ। ତେଣୁ ପାଣି ପିଇବା ପାଇଁ ବିଶେଷ ଧ୍ୟାନ ଦେବା, ଏବଂ ଗ୍ୟାସ ଯେପରି ବଡ଼ିର ସୃଷ୍ଟି ନ ହେବ ସେ ଯେପରି ଧ୍ୟାନ ଦେବା, ଯେ ଗ୍ୟାସ ସୃଷ୍ଟି ନ ହେବା ପାଇଁ ଆମେ ସକାଳୁ ପାଣି ପିଇଲେ, ମୁଁ ଯେଉଁଟା କହୁଥିଲୁ ପୂର୍ବରୁ ଯେ ମୁହଁ ନ ଧୋଇକିରି ପାଣି ପିଇଲେ ସେଥିରେ ମଧ୍ୟ ଗ୍ୟାସ କଣ୍ଟ୍ରୋଲ ହୋଇଥାଏ, ତୁଳସୀ ଖାଇଲେ ମଧ୍ୟ ଗ୍ୟାସ କଣ୍ଟ୍ରୋଲ ହୋଇଥାଏ। ଦେନ୍ ଆଉ ଗୋଟେ ଜିନିଷ ଆମେ କରିବା, ଯଦି ଆମ ଗ୍ୟାସ ହେଉଛି, ଦେ କିଛି ଜୁଆଣି ଭାଜିକିରି ଆମେ ରଖିଥିବା, ଅଳ୍ପ ଉଷୁମ କରିକିରି ତା ଦେହରେ ସୈନ୍ଧବ ଲବଣ ଗୁଣ୍ଡ କରି ମିଶାଇକି ରଖିଥିବା, ଖାଇ ସାରିଲା ପରେ ସେଥିରୁ ଟିକିଏ ପାଟିରେ ପକାଇବା, ନଚେତ ଆମେ ପାନ ଖାଇପାରିବା, ଗ୍ୟାଷ୍ଟ୍ରିକ୍ ଯଦି ହେଉଛି ପାନ ଖାଇପାରିବା ଯେ, କିନ୍ତୁ ତା ଦେହରେ ଗୁଆ ପକାଇବା ନାହିଁ କି ଖଇରୁ ପକାଇବା ନାହିଁ। ତାହେଲେ କ'ଣ ପକାଇବା ନା, ପାନରେ ଟିକିଏ ଅଳ୍ପ ଉଷୁମ କରି ଆମେ ରଖିଥିବା ପାନ ମଧୁରି, ଧନିଆ, ତା'ପରେ 2-3ଟି କ'ଣ ଯେଉଁ ଆମର ହଜମ କରେ ଜୁଆଣି, 2-3ଟି ଜୁଆଣି, ଦେନ୍ ଅଳେଇଚ, ଗୁଜୁରାତି ନୁହଁ ଅଳେଇଚ, ଲବଙ୍ଗ, ଦେନ୍ ଗୁଲକନ୍ଦ, ତ ଏହାକୁ ମିଶାଇକିରି ଆମେ ଖାଇସାରିଲା ପରେ ପାନରେ ଚୁନ ଦେଇକିରି, କିନ୍ତୁ ଚୁନ ନ ଦେଇକି ନୁହଁ, ଚୁନ ଦେଇକିରି ପାନଟା ଖାଇବା, ଆଉ ରସଟା ଢୋକିବା, ଖାଦ୍ୟ ହଜମ ହୋଇଥାଏ, ଗ୍ୟାଷ୍ଟ୍ରିକ୍ ଫେଷ୍ଟ୍ରିକ୍ ମଧ୍ୟ ହୋଇନଥାଏ। ଦେନ୍ ଆମେ ନେକ୍ସଟ କଜ ଆଲୋଚନା କରିବା, ଯଦି ଆମେ କିଛି ଲଙ୍ଗ ଡିଜିଜ୍ ଅଛି ଆମେ ସେଥିପାଇଁ, ମାନେ ବହୁତ ଦିନ ଧରିକିରି ଆମେ ଏଲୋପାଥି ମେଡ଼ିସିନ୍ ଖାଉଛେ, କୌଣସି ସେଭଳି କୌଣସି ରୋଗ ଯଦି ଆମକୁ ହେଇଛି, ତ ତେବେ ଆମେ ସାବଧାନ ହୋଇଯିବା ଯେ ବହୁତ ଦିନ ଧରି ଯେକୌଣସି ରୋଗ ହେଉ ନା କାହିଁକି, ଆମେ କେବେ ଏଲୋପାଥି ମେଡ଼ିସିନ୍, ଡାକ୍ତରୀ ଔଷଧ ବ୍ୟବହାର କରିବା ନାହିଁ। ଯଦି ସେଭଳି କିଛି ପ୍ରୋବ୍ଲେମ୍ ଥାଏ ତୁମେ ଆୟୁର୍ବେଦିକ କିମ୍ବା ହୋମିଓପାଥିକ ମେଡ଼ିସିନ୍ ୟୁଜ୍ କରିବା, କିନ୍ତୁ ଏଲୋପାଥି ମେଡ଼ିସିନ୍ ବହୁତ ଦିନ ଧରିକି ବ୍ୟବହାର କରିବା ନାହିଁ। ଦେନ୍ ଆଉ ଗୋଟେ କାରଣ ହୋଇପାରେ କ'ଣ ନା, ନିଦ ଯଦି ଆସୁନଥିବ, ନିଦ୍ରାହୀନତା, ବେଳେବେଳେ ଟେନସନ୍ ଯୋଗୁଁ ନିଦ ଆସିନଥାଏ, ବେଳେବେଳେ ହାଇ ମାନେ ବହୁତ ପରିଶ୍ରମ ଯୋଗୁଁ ମଧ୍ୟ ନିଦ ଆସିନଥାଏ, ଦେହ ଗରମ ହୋଇଯାଇଥାଏ, ତ ଏଥିପ୍ରତି ଧ୍ୟାନ ଦେବା। ନିଦ୍ରାହୀନତା ପାଇଁ ଆମେ ମେଡ଼ିସିନ୍ ବ୍ୟବହାର ନ କରି ଶବାସନ କରିପାରିବା, କିମ୍ବା ଆମେ କିଛି ପୁସ୍ତକ ପଢ଼ିବା ଦେଖିବା ଶୋଇବା ପୂର୍ବରୁ, ଦେଖ ବଢ଼ିଆ ନିଦ ହେବ, କିମ୍ବା ପାଦ ତଳେ ଆମେ ଉଷୁମ ତେଲ, ସୋରିଷ ତେଲ ଉଷୁମ କରିକି ବା ଗୁଆ ଘିଅ ଉଷୁମ କରିକି ମାଲିସ୍ କରିପାରିବା, ଏହାଦ୍ୱାରା ମଧ୍ୟ ରାତିରେ ଭଲ ନିଦ ହୋଇଥାଏ। ଦେନ୍ ଆମେ ଦେଖିବା, ଯଦି ଆମେ କୋଲ୍ଡ ଡ୍ରିଙ୍କ ବ୍ୟବହାର କରୁଛେ ତାହେଲେ ତୁରନ୍ତ ବନ୍ଦ କରିବା, କାରଣ କୋଲ୍ଡ ଡ୍ରିଙ୍କରେ ଥିବା କେମିକାଲ ଆମକୁ ସାଇଡ୍ ଇଫେକ୍ଟ ଦେଖାଇଥାଏ, ତ କୋଲ୍ଡ ଡ୍ରିଙ୍କ, ବିୟର୍ ଇତ୍ୟାଦି, ଯଦି ମଦ ଆମେ ଯଦି କ୍ଷୀର ପକା ଚାହା ଇତ୍ୟାଦି ବ୍ୟବହାର କରୁଛେ ତାହେଲେ ତାକୁ ଆମେ ତୁରନ୍ତ ବନ୍ଦ କରିବା, କିମ୍ବା ଯଦି ଗ୍ୟାସ୍ କୌଣସି କାରଣ ଯୋଗୁଁ ଶରୀରରୁ ବାହାରିପାରେ ନାହିଁ, ଏଭଳି ମଧ୍ୟ କେତେ ଜଣଙ୍କର ସମସ୍ୟା ହୋଇଥାଏ, ଯାହାକି ପେଟରେ ଗ୍ୟାସ୍ ହୋଇଥିବ କିନ୍ତୁ ତାହା ବାହାରି ପାରୁନଥିବ, ପେଟ ଫୁଲି ଫୁଲି ଯିବ ନାଇଁ କି, ତ ଗ୍ୟାସ୍ର ଉପଚାର ଆମେ କରିପାରିବା, ଅଦା, ଆମେ ଜାଣିଛେ ଅନେକ ଜିନିଷ ଆମେ ସାଧାରଣ ଉପାୟରେ ଆମେ କରିପାରିବା, ଗୋଲମରିଚ ବ୍ୟବହାର କରିପାରିବା, ଅଦା ଲୁଣ ବ୍ୟବହାର କରିପାରିବା, ବା ଗରମ ପାଣି ଗୋଲମରିଚ ବ୍ୟବହାର କରିପାରିବା,
ଗ୍ୟାସ୍ କୁ ଦୂର କରିବା ପାଇଁ ଆମର ପାଖରେ ଆମ ଘରୋଇ ଉପଚାର ବହୁତ ଅଛି, ଆମେ କରିପାରିବା। କିମ୍ବା ଯଦି ଆମେ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ଅଛୁ ତାହେଲେ ଜୁଆଣି କଥା କହିଥିଲୁ, ନହେଲେ ଆୟୁର୍ବେଦିକ ଗୁଣ୍ଡ ମଧ୍ୟ ବହୁତ ମିଳୁଛି ମାର୍କେଟରେ। ଗ୍ୟାଷ୍ଟ୍ରିକ୍ ନିବାରଣ ପାଇଁ ଆୟୁର୍ବେଦିକ ମେଡ଼ିସିନ୍ ଆମେ ବ୍ୟବହାର କରିପାରିବା, ଘରେ ସବୁବେଳେ ଷ୍ଟକ୍ ରଖିଥିବା। ଗୋଟେ ସରିଲା ପୂର୍ବରୁ ଆଉ ଗୋଟେ ଆଣିକି ରଖିଦେଉଥିବା, ନହେଲେ କ'ଣ ଦୁଇ ତିନିଟା ଆଣିକି ରଖିଦେଉଥିବ ତା'ର ଡେଟ୍ ଅଫ୍ ଏକ୍ସପାୟରିଂ ଦେଖି। ଠିକ୍ ଅଛି, ତେବେ ବନ୍ଧୁଗଣ ଆମେ ଆଲୋଚନା କଲେ ଯେ କେଉଁଥିପାଇଁ ଏବଂ ମାନେ ପେଟରେ ଚର୍ବି ବଢ଼ିଥାଏ ବା ପେଟ ବଢ଼ିଥାଏ, ତ ଆମେ ତାକୁ ନିବାରଣ କରିବା। ଏହା ବାଦ ଆଉ ଆମେ କ'ଣ କରିବା, କ'ଣ କରିପାରିବା, ଆଉ ହ୍ୱାଟ୍ କ୍ୟାନ୍ ଆଇ ଡୁ ଏନି ମୋର। ହଁ, ଆମେ ଗୋଟେ ଡ୍ରିଙ୍କ ବ୍ୟବହାର କରିପାରିବା, ଗୋଟେ ମାସ ପିଇପାରିବା ପେୟ, କ'ଣ କ'ଣ ଲେମ୍ବୁ ଆଉ ଜୁଆଣି। ତ କେମିତି ବ୍ୟବହାର କରିବା ତାକୁ, ଗୋଟେ ବଡ଼ ଚାମଚ ଜୁଆଣି ରାତିରେ ଗୋଟେ ଗ୍ଲାସ୍ ପାଣିରେ ଭିଜେଇ ଦେବା, ସକାଳେ ତାକୁ ଗରମ କରିବା, ଗରମ କରି ତାକୁ ଛାଣି ଦେବା, ଛାଣି ଦେଇକି ତା ଦେହରେ ଅଧ ଅଧ ଫାଳେ ଗୋଟେ ବଡ଼ ଲେମ୍ବୁ ଅଧ ଫାଳେ ତାକୁ ଚିପୁଡ଼ିବା, ସେମିତି ଉଷୁମ ଉଷୁମ ଥିବ, ତାକୁ ଚା ପିଇଲା ଭଳିଆ ସିପ୍ ସିପ୍ କରି ପିଇବା କେତେ ଦିନ, ଗୋଟେ ମାସ ପର୍ଯ୍ୟନ୍ତ। ଏବଂ ଏହି ପାନୀୟ ପିଇବାର 40 ମିନିଟ୍ 45 ମିନିଟ୍ ପର୍ଯ୍ୟନ୍ତ ଆଉ କିଛି ଖାଇବା ନାହିଁ। ତ ଇଏ ଥିଲା ଆମେ ଡ୍ରିଙ୍କ କହିଲେ ଯେ ପାନୀୟ ଆମେ ବ୍ୟବହାର କରିବା। ଆଉ କ'ଣ କରିପାରିବା ପଦକ୍ଷେପ, ଆମେ ଯଦି ଆମେ ରୋଷେଇ କରୁଛେ ଧ୍ୟାନ ଦେବା ଯେ ଯେଉଁ କାର୍ଯ୍ୟ ଆମେ ଠିଆ ହୋଇକରି କରିପାରିବା ସେଇଟା ଠିଆ ହୋଇକରି କରିବା କୁ ଅଭ୍ୟାସ କରିବା। ଯଥା ଆମେ ପରିବା କାଟୁଛେ ବସିକରି ପନିକି ବ୍ୟବହାର କରି ତା ନ କରିକିରି ଆମେ ଛିଡ଼ା ହୋଇକରି ବଡ଼ ଛୁରୀ, ପରିବା ଗୋଟା ଛୁରୀ ମାର୍କେଟରେ ଆଭେଲେବୁଲ ହେଲାଣି, ପରିବା ଗୋଟା ଛୁରୀ ଦ୍ୱାରା ଆମେ ଛିଡ଼ା ହୋଇକରି ଷ୍ଟାଣ୍ଡରେ ପରିବା କାଟିପାରିବା, ଅଟା ଦଳିପାରିବା, ରୁଟି ବେଲିପାରିବା, ରୋଷେଇ କରିପାରିବା, ଇତ୍ୟାଦି ଇତ୍ୟାଦି କାର୍ଯ୍ୟମାନ ଆମେ ବସିବା ଅପେକ୍ଷା ଛିଡ଼ା ହୋଇକରି କରିବା। ଏବଂ ଯଦି ଆମେ ଟିଚିଂ ଲାଇନ୍ରେ ଅଛେ ସେଥି ମଧ୍ୟ ଆମେ ଧ୍ୟାନ ଦେବା ଯେ ବସିକିରି କ୍ଲାସ୍ ନକରି ଆମେ ମୁଭମେଣ୍ଟ କରୁଥିବା, ବୁଲୁଥିବା କ୍ଲାସ୍ ଭିତରେ ବୁଲି ବୁଲିକିରି ଆମେ କ୍ଲାସ୍ ନେଇପାରିବା ବା ଆମେ ଛିଡ଼ା ହୋଇକରି କ୍ଲାସ୍ ନେଇପାରିବା, କିନ୍ତୁ ବେଶୀ ସମୟ ବସିବା ନାହିଁ। ବା ଯଦି ଆମେ ଏଭଳି କିଛି ପ୍ରଫେସନ୍ ବା ବୃତ୍ତିରେ ଅଛେ ଯେମିତି କମ୍ପ୍ୟୁଟର ଜବ୍ ହଉ ସେଇ ଟାଇପ୍ର ଯେଉଁଠି ଆମକୁ ବସିବାକୁ ପଡ଼ିଥାଏ ବାଧ୍ୟ, ତ ସେ କ୍ଷେତ୍ରରେ ଆମେ କ'ଣ କରିବା ନା ବେଶୀ ଖାଇବା ନାହିଁ, ଖାଇବା ପରେ ରେଷ୍ଟ ନେବାକୁ ଟିକିଏ ଭୁଲିବା ନାହିଁ। ଏଇ ନିୟମକୁ ପାଳନ କରିବା ଯେ ଖାଇବା ପରେ 10 ମିନିଟ୍ ବଜ୍ରାସନରେ ବସିବା ମଷ୍ଟ, ବଜ୍ରାସନରେ ବସିଲା ସାରିଲା ପରେ 20 ମିନିଟ୍ ଆମେ ବାମ କୋଣ ମାଡ଼ିକି ଶୋଇବା ଦିନରେ। ଠିକ୍ ଅଛି, ବାମ କୋଣ ମାଡ଼ି ଡାହାଣ ହାତକୁ ଆମର ଅଣ୍ଟା ସାଇଡ଼୍ରେ ରଖି ଆମେ ଶୋଇପାରିବା, ଏବଂ ପ୍ରତି ଘଣ୍ଟାକରେ ଆମେ ଟିକିଏ ଆମର ବସିବା ପୋଜିସନ୍କୁ ଚେଞ୍ଜ କରୁଥିବା, ମାନେ ବସିବା ଜାଗାରୁ ଉଠି ଛିଡ଼ା ହେବା, ଟିକିଏ ଭିଡ଼ି ମୁଡ଼ି ଏପଟ ସେପଟ ଟିକିଏ ହେଉଥିବା, ଏବଂ ଫିଜିକାଲ ଏକ୍ସରସାଇଜ୍ ମଧ୍ୟ ଟିକିଏ ଚାହିଁଲେ କରିପାରିବା, କାରଣ କଣ୍ଟିନ୍ୟୁଅସ୍ ବସିବା ନାହିଁ। ଆଉ ବସିବା ସମୟରେ ଧ୍ୟାନ ଦେବା ମେରୁଦଣ୍ଡ ଯେଭଳି ଆମେ ସିଧା କରି ବସୁଥିବା, ତେଣୁ ସେଭଳି ଚେୟାର ଆମେ ବ୍ୟବହାର କରିବା, ବିଶେଷ କରି ପ୍ଲାଷ୍ଟିକ୍ ଚେୟାର ବ୍ୟବହାର ନ କଲେ ଆହୁରି ଭଲ, କାରଣ ତା'ର ପୋଜିସନ୍ଟା ଆମର ଖାଲ ହୋଇଥାଏ ଭିତରକୁ ନଇଁକିରି ଆମେ ବସିଥାଉ, ତେଣୁ ପେଟଟା ଆମର ଅଟୋମେଟିକ୍ ବଢ଼ିଥାଏ। ତେଣୁ ଯଦି ଆମେ ବସୁଛେ ତ ଚେୟାର ପ୍ରତି ଧ୍ୟାନ ଦେବା ଯେଭଳି ଆମେ ସିଧା ହୋଇକି ମେରୁଦଣ୍ଡ ଆମର ସିଧା ରହିବ, ସିଧା ହୋଇକି ବସିପାରିବା। ଠିକ୍ ଅଛି, ଦେନ୍ ଯଦି ଆମେ ଭାତ ଖାଉଛେ ତେବେ ଯଦି ଆମେ ଫିଜିକାଲ ଲେବର ବେଶୀ କରୁନାହିଁ, ଶାରୀରିକ ପରିଶ୍ରମ ବେଶୀ କରୁନାହିଁ, ତେବେ ଆମେ ଦିନକୁ ଥରେ ମାତ୍ର ଭାତ ଖାଇବା। ଯଦି ମେଣ୍ଟାଲ ପରିଶ୍ରମ ଆମେ ମାନସିକ ପରିଶ୍ରମ ବେଶୀ କରୁଛେ ତାହେଲେ ଆମେ ଭାତ ଦିନକୁ ଥରେ ଖାଇବା, ବାକି ରୁଟି ଜଳଖିଆ ଇତ୍ୟାଦି ଆମେ ଖାଇପାରିବା। ଠିକ୍ ଅଛି, ଦେନ୍ ଆମେ ଖାଦ୍ୟରେ ବେଶୀ ଧ୍ୟାନ ଦେବା ଫଳ ଆଉ କଞ୍ଚା ପରିବା ପ୍ରତି। ଫଳ ଖାଇବାର ନିୟମ ହେଉଛି ସକାଳେ ଫଳ, ଦ୍ୱିପହରେ ଦହି, ରାତିରେ କ୍ଷୀର। ତ ଖାଦ୍ୟରେ ଆମେ ସାଲାଡ଼ ପ୍ରତି ବେଶୀ ଗୁରୁତ୍ୱ ଦେବା, କଞ୍ଚା ପରିବା ଆମେ ଖାଇବା ଆଗ, ସାଲାଡ଼ ଖାଇବା ତାପରେ ଆମେ ରୋଷେଇ ଯାହା ହେଇଛି ତାପରେ ଖାଇବା ତାକୁ। ତ ଏଇଠି ଏଭଳି ଭାବରେ ଆମେ କିଛି ଛୋଟ ଛୋଟ ଜିନିଷ ପ୍ରତି ଯଦି ଆମେ ଧ୍ୟାନ ଦେବା ତାହେଲେ ଆମର ନିଶ୍ଚୟ ପେଟ କମିବ। ତେବେ ଆଉ କ'ଣ କରିପାରିବା, ଆମେ ଆସନ କିଛି କରିପାରିବା, ଯଥା ଅର୍ଦ୍ଧହଳାସନ, ଦୁଇ ଚକ୍ର ଆସନ, ପାଦ ପଶ୍ଚିମ ଆସନ, ଭୁଜଙ୍ଗାସନ। ଏଇଭଳି ଭାବରେ ଆମେ ରାମଦେବଙ୍କର ଭିଡ଼ିଓ ଦେଖିବା, ବହୁତ ଭଲ ଭାବରେ ପ୍ରାକ୍ଟିକାଲ କରି ବାବା ଆମର ଦେଖାଉଛନ୍ତି, ତେଣୁ ତାଙ୍କରୁ ଦେଖି ଆମେ ପ୍ରତ୍ୟେକ ଦିନ ସକାଳେ ଏ ଆସନ ସବୁ ଆମେ କରିପାରିବା। ଦେନ୍ ଆମେ ତ୍ରିଫଳାର ବ୍ୟବହାର କରିପାରିବା, କିପରି
ନା ତ୍ରିଫଳା ସକାଳେ ଏକ ବଡ଼ ଚାମଚ ତ୍ରିଫଳା ଚୂର୍ଣ୍ଣ ନେବା, ତା ଦେହରେ ଗୁଡ଼ ମିଶାଇକି ତାକୁ ଦଳି ଦେବା, ତାକୁ ବଟିକା ଟାଇପ୍ର କରିଦେବା, ସେ ଲଡ଼ୁ ଭଳିଆ ବା ବଟିକା ଭଳିଆ ହେଇଗଲେ ତାକୁ ଗିଳି ଦେଇକରି ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇବା। ଏବଂ ଏ ଯେଉଁ ଆମେ ତ୍ରିଫଳା ବ୍ୟବହାର କରିବା, ବଜାରରେ ତ ତ୍ରିଫଳା ଚୂର୍ଣ୍ଣ ବିକ୍ରି ହେଉଛି, ଆମେ ଯଦି କିନ୍ତୁ ତ୍ରିଫଳା ଯଦି କିଣି ବାହାରଟା ବାହାଡ଼ା ଆଣକୁ କିଣି ତାକୁ ଗୁଣ୍ଡ କରିକି ନିଜେ ଆମେ ହେମଦସ୍ତାରେ ଛେଚି ଗୁଣ୍ଡ କରିବା, ତାହେଲେ ସବୁଠୁ ବେଷ୍ଟ ତାହା ହୋଇଥାଏ। ଡାଇବେଟିସ୍ ପେସେଣ୍ଟ ମାନେ ମଧ୍ୟ ଗୁଡ଼ ଖାଇପାରିବେ, କିଛି ଇଏ ନାହିଁ। ପ୍ରାକୃତିକ ଜିନିଷ ପ୍ରକୃତି ଦ୍ୱାରା ଯେଉଁଟା ସୃଷ୍ଟି ହେଇଛି ତାକୁ ଖାଇଲେ ଡାଇବେଟିସ୍ ପେସେଣ୍ଟ ମାନଙ୍କର କିଛି କ୍ଷତି ହୋଇନଥାଏ। ଯଥା ଆମେ ଆଲୋଚନା କରିବା ଯେ ମିଠା ଭିତରେ ଗୁଡ଼ ହେଉ ବା ମିଶ୍ରି ହେଉ ତାହା ପ୍ରାକୃତିକ ଅଟେ, କିନ୍ତୁ ଆମେ ଯଦି ଆଲୋଚନା କରିବା ଯେ ଚିନି ସେଇଟା କୃତ୍ରିମ ହେଲା, କାରଣ ସେଇଟା ମନୁଷ୍ୟ ତିଆରି କଲା, ତାକୁ କେମିକାଲ ଦେଇ ତିଆରି କରାଗଲା। ଆମେ ଗୋଟେ ମନେକର ପରିବା କ୍ଷେତ୍ରରେ କହିବା, ଗୋଟେ ଭେଣ୍ଡି ଯଦି ଆମେ କଞ୍ଚା ଖାଇଲେ ତାହେଲେ ସେଇଟା ପ୍ରାକୃତିକ ଜିନିଷ, ତାକୁ ଯଦି ଆମେ ଭାଜିକିରି ବା ତରକାରୀ କରି ଖାଇଲେ ତାହେଲେ ସେଇଟା କୃତ୍ରିମ ହେଲା। ତ ଆମେ ବୁଝିପାରୁଥିବା ତା'ର ପ୍ରାକୃତିକ ଆଉ କୃତ୍ରିମ କ'ଣ। ତ ପ୍ରାକୃତିକ ଜିନିଷ ଯେକୌଣସି ପ୍ରାକୃତିକ ଜିନିଷ ପ୍ରକୃତି ଯାହା ସୃଷ୍ଟି କରୁଛି ତାକୁ ଖାଇଲେ କେବେ ଡାଇବେଟିସ୍ ପେସେଣ୍ଟକୁ ପ୍ରଭାବିତ କରିନଥାଏ, ଏହା ଡାକ୍ତର କହୁଛନ୍ତି, ଆୟୁର୍ବେଦିକ ଡାକ୍ତର। ତେଣୁ ଭୟ କରିବାର କିଛି ନାହିଁ। ତ ତ୍ରିଫଳା ଆମେ ଏଭଳି ଭାବରେ ଖାଇପାରିବା, 3 ମାସ କଣ୍ଟିନ୍ୟୁଅସ୍ ଖାଇଲେ, ତାପରେ 15 ଦିନ ମଝିରେ ଗ୍ୟାପ୍ ଦେବା, ତାପରେ ପୁଣି ଆମେ 3 ମାସ ଏଭଳି ଖାଇପାରିବା ଯଦି ପେଟ କମୁନାହିଁ। ତ ଯଦି ପେଟ କମିଲେ ଭଲ କଥା, କିନ୍ତୁ ଝାଡ଼ା କ୍ଲିୟର କରିବା ପାଇଁ ଯଦି ଆମେ ଚାହୁଁଛେ ତେବେ ତ୍ରିଫଳାକୁ ଆମେ ରାତିରେ ଖାଇବା। ଯଦି ଝାଡ଼ା ପରିଷ୍କାର ଆମେ ହେଉନି, ରାତିରେ ଶୋଇବା ପୂର୍ବରୁ ଆମେ ତ୍ରିଫଳା ଏଭଳି ଭାବରେ ଚୂର୍ଣ୍ଣ ହେଉ, ନହେଲେ ତ୍ରିଫଳା ଟାବଲେଟ୍ ହେଉ, ଟାବଲେଟ୍ ଅପେକ୍ଷା ଚୂର୍ଣ୍ଣ ବେଟର୍ ଆମେ ନିଜେ ଗୁଣ୍ଡ କରିଥିବା, ତାକୁ ଉଷୁମ ପାଣିରେ ଆମେ ଖାଇପାରିବା ଗୋଟେ ଚାମଚ ରାତିରେ ଶୋଇଲା ପୂର୍ବରୁ। ତ ଝାଡ଼ା ସେବା ପାଇଁ ଶୋଇଲା ପୂର୍ବରୁ ପେଟ କମାଇବା ପାଇଁ ସକାଳେ ତ୍ରିଫଳା 2 ଥର ମଧ୍ୟ ଖାଇପାରିବା, କିଛି ଅସୁବିଧା ନାହିଁ। ଦେନ୍ ଆମେ ପାଣି ପିଇବା ପ୍ରତି ଆମେ ଧ୍ୟାନ ଦେଇଛେ, କହିଛେ ପୂର୍ବରୁ ଯେ ପାଣି ପିଇବା ପ୍ରତି ବିଶେଷ ଧ୍ୟାନ ଦେବା। ପାଣି ସବୁବେଳେ ବସିକିରି ପିଇବା ବା ବଜ୍ରାସନରେ ବସିକି ପିଇପାରିବା ବା ପଞ୍ଝା ଉପରେ ବସିକିରି ଆମେ ପିଇପାରିବା। ଯଦି ଚେୟାର ବସିବାକୁ ଚାହୁଁଛେ ସେପରି ସୁବିଧା ନାହିଁ, ତେବେ ଚେୟାର ଉପରେ ସମ୍ପୂର୍ଣ୍ଣ ବଡି ରଖି ଆମେ ବସିକିରି ଚକା ପଦ୍ମାସନରେ ବସିକିରି ଆମେ ପିଇପାରିବା, ଗୋଡ଼ ତଳୁ କରି ନୁହଁ। ତ ପାଣି ଆମେ ସବୁବେଳେ କୁଳୁକୁଳୁ କରିକି ପିଇବା, 15 ମିନିଟ୍ ଯେମିତି ସମୟ ଲାଗିବ ଆମକୁ ଗୋଟେ ଗ୍ଲାସ୍ ପାଣି ପିଇବା ପାଇଁ, ସେଭଳି ଭାବରେ ସମୟ ଦେବା, ତ ଶରୀର ସୁସ୍ଥ ରହିବ। ତେଣୁ ଘଣା ଚଲାଇବା, ଘଣା ଆମେ ବୁଝିପାରୁଥିବା ଯେ ଘରମାନଙ୍କରେ ଆମର ସହରମାନଙ୍କର ତ ଘଣା କେଜାଣି, ସହରରେ ଲୋକମାନେ ବୁଝିପାରିବେ କି ନାହିଁ ଘଣା କ'ଣ। ହଁ, ଗାଁ କଥା ମନେ ପକାଇବା, ଗାଁରେ ଯେଉଁ ଆମର ବିରି ଗୁଣ୍ଡା ହୁଏ ବା ଗହମ ଗୁଣ୍ଡା କରନ୍ତି, 2ଟା ପଥର ଥିବ ଗୋଲ ଗୋଲ ହେଇକିରି, ତା ଦେହରେ ଗୋଟେ କାଠି ବାଡ଼ିଆ ହେଇକିରି ତାକୁ ଘୁରିଆ ହେବ, ଅଟା ମଧ୍ୟ ପେଶା ହୁଏ ଆଗକାଳରେ। ତ ଘଣା ବ୍ୟବହାର କରିବା କେତେ ମିନିଟ୍? ପ୍ରତ୍ୟେକ ଦିନ 15 ମିନିଟ୍। ଘଣା ଖାଲିରେ ଚଲାଇବାନି, ଘଣା ନ ଚଲାଇଲେ ଆମେ ଗହମ ପେଶିକିରି ତା ସେଇ 15 ମିନିଟ୍ ଆମେ ଅଟା କରିପାରିବା। ସାଧାରଣତଃ ଆମେ ଯଦି ନଗଦ ଅଟାକୁ ରୁଟି କରି ଖାଇଲେ ତାହା ବେଶୀ ପୁଷ୍ଟିକର ହୋଇଥାଏ ବା ଲାଭଦାୟୀ ହୋଇଥାଏ। ତ ବନ୍ଧୁଗଣ, ଆଶା କରେ ଆପଣମାନଙ୍କୁ ଏହି ସୂଚନା ନିଶ୍ଚୟ କାର୍ଯ୍ୟରେ ଆସିବ। ତ ଏଇଟାକୁ ସମସ୍ତଙ୍କୁ ନିଶ୍ଚୟ ଆମେ ସେୟାର କରିବା, ଇନଫର୍ମେସନ୍ କେବଳ ନିଜ ପାଖରେ ରଖିବା ନାହିଁ, ଇନଫର୍ମେସନ୍ ଇଏ ବହୁତ ସମୟ ଦେଇ ବିଭିନ୍ନ ସୋର୍ସରୁ ଇଏ ଇନଫର୍ମେସନ୍ ସଂଗ୍ରହ କରି ଆପଣମାନଙ୍କୁ ଜଣାଉଛି। ତେଣୁ ଆପଣମାନେ ପ୍ରତି ଉପକାରରେ ଅନ୍ୟମାନଙ୍କୁ ଆମେ ନିଶ୍ଚୟ ସେୟାର କରିବା, ଏବଂ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବା। ଜୟ ଜଗନ୍ନାଥ।